फ्रेंड्स वेलकम टू माय चैनल ब्लेसिंग ऑफ गुडनेस। आज मुझे राखी पूर्णिमा स्पेशल दुटा मीठा नहीं आसुच्छे। आशा करुच्छे आपण मानक दुटा मीठा रेसीपी निश्चय पसंद आसब। गोटे मीठा रेसीपी होछि कला गुलाब जामुन, आउ गोटे होछि पहाड़ रसगोला। यहाँ बनवा बहुत सहज आ बहुत टेस्टी मध्य लगे। घर या निश्चय ट्राए करेंगे ये दुटा मीठा मध्य आपण मैंने जो मीठा आपण मानक पसंद से घरे निश्चय ट्राए करेंगे। मत निश्चय कमेंट कर जनइबे जो आपण मानक कौ मीठा बेस भल लगे। आशा करुच्छे आपण मानक निश्चय पसंद आसब दुटा मीठा रेसीपी। आपण मैंने घरे केमती राखी पूर्णिमा सेलिब्रेट कले मत निश्चय कमेंट करेंगे। चलतु वीडियो को जमा भी लंबा करें वीडियो को एंड पर्यंत निश्चय देखिए। निश्चय मैंने ट्राए करेंगे मो तरीक बनवाई। आशा करुच्छे परफेक्ट हम निश्चय आपण मानक मीठा। तो चलतु स्टार्ट करने प्रथम मुझे गोटे प्लेट ये मो गोलाप जामुन पाउडर नहींच्छे। तो यहाँ मुझे गोलाप जामुन पाउडर आज आपण मानक कला गोलाप जामुन बनई देखेबी। यहाँ आपण मानक इजिली ग्रोसरी शॉप अवेलेबल होने जाए करेंगे। तो ये किसी भी मानते इनग्रीडियंट्स आड करवा दरकार नहीं जेहतु ये सब किसी मिक्स अच्छी से खाली क्षीर पक चकड़ा को आम अच्छी। तो क्षीर आपण मैंने जीत मानते मिल्क पाउडर बा गुलाब जामुन पाउडर नौते तो से अनुसार आपण मैंने क्षीर ये आड करेंगे। मुझे प्राय ये पाखापाखि देढ़ कप हम मुझे गुलाब जामुन पाउडर नहीं फुल गोटे कप ये मुझे मिल्क नहीं क्षीर ताको अल्प अल्प कर क्षीर आड करेंगे। जमा भी मैंने बेसी क्षीर आड करदेवनि आपड़ जी कनसीस्टेंस आपने यूज करेंगे से आपड़ क्षीर अल्प अल्प कर आड करेंगे। आपको प्राय पांच रु सात मिनट खंडे बसार गोटे चकटी नब। तो भलसे आमर मानते गुलाब जामुनटा टे सफ्ट हाँपाई से मुझे गोटे पिंच अब बेकिंग सोडा बेकिंग पाउडर आड करेंगे। जमा भी अधिक आड करें ना आमर जे छाणला बेले गुलाब जामुन बा ब्लैक जामुन से फाटी आ भलसे आमर कुक हेनी। तो देखते गोटे पिंच आड करेंगे आड कर भलसे चकड़ी गोटे स्मूथली गोटे डो प्रिपेयर करेंगे प्राय पांच रु सात मिनट खंडे। तो पांच रु सात मिनट हो सारा मोर डो प्रिपेयर हो सारा आपको रेस्ट पंद्रह मिनट रेस्ट करने छाड़ देवा देन मुझे सुगार सिरप बनवाई। मुझे सुगार सिरप फुल गोटे कप खंडे चीनी आड कर तो चीनी ये मुझे प्राय गोटे कप आध कप खंडे पा आड कर सुगार सिरपटा बहुत मानते अधिका ही रोब गोला मानते गोलाब जामुनटा भलसे पूरा भितर पूरा सोक हम पूरा सुगार सिरपटा। तो देखो आपको प्राय पांच रु सात मिनट खंडे हाई फ्लेम फुटी सारापर ए दुई तीन टा खंडे गुजराती फाड़ कर पकाचे जहाद्वे बढ़िया आसे पूरा स्मेल आसो ना आप केवड़ा वाटर थी से आड करेंगे भल स्मेल से मोर दुई रु तीन मिनिट हो सारा आ सुगार सिरप देखी पड़ते के बढ़िया से पूरा मोटा ही आसला हाथ में टच कर टिके स्लाइड जदि मोटा ही मानते अठ टाइप लगुत जानवे जो आम सुगार सिरप रेडी बेस कुक करवानी जेहेतु आम पुणी नेक्स्ट आम एने गुलाब जामुन आड कर फुटेबा तो से रखीदब। तो ये आम आसी जाए पंद्रह मिनट मोर मुझे दीटा सेपरेट बॉल्स प्रिपेयर करी। तो गोटे बॉल व्हाइट आ गोटे बॉल ये मुझे ऑरेंज कलर दीटा बनईबी टी मानते अलग टाइप जेहेतु राखी आसचे तो से आपण मानक दीटा मानने यूनिक टाइप कला गोलाब जामुन बनई देखेबी। आशा करुच्छे आपण मानक निश्चय पसंद आसो घरे निश्चय ट्राए करी मो तरीके केमी लगुच्छे मत निश्चय घरे प्रिपेयर कर कमेंट सेक्शन में जनइबे। तो देखो दीटा डो मानते दीटा बॉल को डिवाइड करनी तो गोटे बॉल ऑरेंज आ गोटे बॉल व्हाइट ही रखी। तो ये आपरे जोटा मानते ऑरेंज को फूड कलर जोटा थे से आड करड कर भलसे चकटी नब बेसी आड करें पिंच हम ऑरेंज कलर आड ऑरेंज फूड कलर आड करी गोटे पिंच हम आड कर सारापर आपको भलसे चकटी दूची मुझे दीटा बॉल सेपरेट हो गला। जमी आपण मैंने काकरा पिठा बनाते ना सेमती मानते गोटे छोट बॉल नहीं कि मानते मझे एम चारिपटे सैड करनी मझे जो बॉलटा मैंने येलो कलर ऑरेंज कलर जोटा आम प्रिपेयर करी से मझे रखी तो चारिपटे पूरा गोल आकार गोटे सेप देद। तो देखो मुझे सबकि सेम प्रोसेस सबकि गुलाब जामुन बॉल को प्रिपेयर करें ठीक जमी काकरा पिठा जमी प्रोसेस हुए सेमती प्रोसेस रे आम सब गुलाब जामुन बॉल्स को रेडी करनेबा। तो देखो सब गुलाब जामुन बॉल रेडी गला। तो देन एबे आम आसी देचो माने छाणीबा। तो ये गैस फ्लेम को माने मीडियम पूरा लो रेज पूरा छाणीबे बॉल्स ना आम बॉल्स पूरा भलसे सीझे भितर पाख आ भलसे कुक हेनी। तो देखो गैस फ्लेम को लो टू मीडियम फ्लेम रखिए प्रथम जो गैस फ्लेम को हिट कर हाथ में जो टच कले टे उषम लगुव जानवे जो आम परफेक्ट अच्छी पूरा गुलाब जामुन
ଛାଣିବା ପାଇଁ। ତ ଗୋଲାପ ଜାମୁନ ଏଥିରେ ଆଡ୍ କରିସାରିବା ପରେ ଗ୍ୟାସର ଫ୍ଲେମକୁ ସଙ୍ଗେ ସଙ୍ଗେ ଲୋ କରିଦେବେ, ଯାହାଦ୍ୱାରା ଆମର ମାନେ ଗୋଲାପ ଜାମୁନ ଭିତର ପାଖ ପୁରା ପରଫେକ୍ଟ ବଏଲ ହବ ଆଉ ପରଫେକ୍ଟ ପୁରା କୁକ୍ ହବ। ତ ଦେଖନ୍ତୁ ଏଇଠି ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି ଆମର, ଏପଟ ସେପଟ କରି ମୁଁ ଓଲଟେଇ ଓଲଟେଇ ଭଲସେ ପୁରା କୁକ୍ କରୁଛି ଆକୁ। ତ ଦେନ୍ ଆମର ପୁରା ବ୍ଲାକ୍ ଗୋଲାପ ଜାମୁନ ପୁରା ରେଡ଼ି ହେଇଗଲାଣି, ଏଠି ପ୍ରାୟ 10 ମିନିଟ୍ ପାଖାପାଖି ହେଇସାରିଲାଣି ଆମର ଗୋଲାପ ଜାମୁନ ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ ବଢ଼ିଆ ସେ ପୁରା ଆମର ଗୋଲାପ ଜାମୁନ ରେଡ଼ି ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେଉଛି। ଆପଣ ଆକୁ ଟିସୁ ପେପରରେ ରଖିକି ଆକୁ ତେଲକୁ ମାନେ ଏକ୍ସଟ୍ରା ତେଲ ଯାହା ଥିବ ଏକ୍ସଟ୍ରା ତେଲ ସବୁକିଛିକୁ ବାହାର କରିନେବେ। ତାପରେ ଆମେ ଯେଉଁ ସୁଗାର ସିରପଟା ମାନେ ରେଡ଼ି କରି ରଖିଥିଲେ, ସୁଗାର ସିରପ ଯଦି ଆପଣମାନଙ୍କ ଥଣ୍ଡା ହେଇଯାଇଥିବ ତାହେଲେ ହାଲକା ଟିକେ ଗରମ କରି ତାପରେ ଆମେ ଗୋଲାପ ଜାମୁନକୁ ଆଡ୍ କରିନେବା। ଆକୁ ପ୍ରାୟ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭସେଇ ମାନେ ଫୁଟେଇ ନେବା, ଯାହାଦ୍ୱାରା ଆମର ପୁରା ସୁଗାର ସିରପ ଭିତରେ ଗୋଲାପ ଜାମୁନ ଭିତରେ ପୁରା ଆବଜର୍ବ ହେବ ଆଉ ପୁରା ଜୁସି ଟାଇପ୍ର ଫିଲିଙ୍ଗସ୍ ଆସିବ ଖାଇଲା ବେଳେ। ତ ଦେଖନ୍ତୁ ବେଶୀ ଆପଣ କୁକ୍ କରିବେନି, 2-3 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ, ତାକୁ କଭର୍ କରି ଟିକେ ରେଷ୍ଟ ନେବା ପାଇଁ 5-7 ମିନିଟ୍ ଛାଡ଼ିଦେବେ। ତ ଦେଖନ୍ତୁ 5-7 ମିନିଟ୍ ରେଷ୍ଟ ନେବା ଛାଡ଼ିଲା ପରେ ମୁଁ ସର୍ଭିଂ ବାଉଲ୍ରେ ସର୍ଭ ମଧ୍ୟ କରିସାରିଲିଣି, ଆଉ ମୁଁ ଆପଣମାନଙ୍କୁ ଗୋଟେ ମାନେ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ସେ ପୁରା ଆମର ପୁରା କଳା ଗୋଲାପ ଜାମୁନ ରେଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ କଳା ଗୋଲାପ ଜାମୁନ ମିଠା ନିଶ୍ଚୟ ପସନ୍ଦ ଆସିବ, ଘରେ ଆକୁ ନିଶ୍ଚୟ ପ୍ରିପେୟାର କରିବେ ଆଉ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କଳା ଗୋଲାପ ଜାମୁନ ମିଠା ଘରେ ନିଶ୍ଚୟ ପ୍ରିପେୟାର କରି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣେଇବେ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଲି କେତେ ବଢ଼ିଆ ସେ ପୁରା କରିଛି ଲୁକ୍ ଦେଉଛି ଆମର ଇନ୍ଷ୍ଟାଣ୍ଟ ଗୋଲାପ ଜାମୁନ ପୁରା। ମୁଁ ଇନ୍ଷ୍ଟାଣ୍ଟ ଗୋଲାପ ଜାମୁନ ଆପଣଙ୍କୁ କଳା ଗୋଲାପ ଜାମୁନ ବନେଇକି ଦେଖିଲି, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆପଣମାନଙ୍କ ସହିତ ମିଠା ରେସିପି ସେୟାର କରିବା ଯାଉଛି, ସେଇଟା ରହୁଛି ଓଡ଼ିଶାର ବହୁତ ଫେମସ୍ ପାହାଳ ରସଗୋଲା। ଏଇଟା ବନେଇବା ବହୁତ ସବୁ ଯାହା ବହୁତ ଟେଷ୍ଟି ଆଉ ୟାମି ମଧ୍ୟ ଲୁକ୍ ଆସେ, ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଲୁକ୍ ଆସୁଛି ଆର। ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗୁଛି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରସଗୋଲା ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ରେଡ଼ି ହେଇଛି ଆମ ରସଗୋଲା। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ପାହାଳ ରସଗୋଲାର ରେସିପି। ପ୍ରଥମେ ମୁଁ ଏଇଠି ନେଇଛି ପ୍ରାୟ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ସେ ପୁରା କ୍ଷୀର ମାନେ ଛେନା ବାହାରିବ ଆଉ ବଢ଼ିଆ ସେ ଆମର ପୁରା ମାନେ ପାହାଳ ରସଗୋଲା ରେଡ଼ି ହେବ। ଆକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ଲୋ ମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲସେ କ୍ଷୀରକୁ ଫୁଟିବା ପାଇଁ ଦେବା। କ୍ଷୀର ହାଲକା ଟିକେ ଫୁଟି ଆସିଲାଣି, ସେଥିରେ ପୁରା ହାଲକା ଟିକେ ବଏଲ୍ ଆସିଲା ପରେ ସେଥିରେ ଆମେ ଆଡ଼୍ କରିବା ଏଠି ନେଇଛି ମୁଁ 2 ଟେବୁଲ୍ସ୍ପୁନ୍ ମାନେ 2 ଚାମଚ ଖଣ୍ଡେ ଭିନେଗାରେ 4 ଚାମଚ ଖଣ୍ଡେ ପାଣି ଆଡ଼୍ କରିଛି, ଯାହାଦ୍ୱାରା ଆମର ପୁରା ଭଲସେ ପୁରା ଛେନା ଛିଡ଼ିବାରେ ବହୁତ ହେଲ୍ପ ହେବ। ନହେଲେ ଭିନେଗାର ଜାଗାରେ ଆପଣ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ, ଲେମ୍ବୁର ମଞ୍ଜି ଯେଉଁଟା ଥାଏ ସେ ମଞ୍ଜିକୁ କାଢ଼ି ସାରି ଲେମ୍ବୁକୁ ହାଲକା ଚିପୁଡ଼ି ଦେଇକି ଚିପୁଡ଼ିକି ଛେନା ମଧ୍ୟ ଛିଡ଼ାଇ ପାରିବେ। ତ ଯେତେବେଳେ ଆପଣ ଭିନେଗାର ଆଡ଼୍ କରୁଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଭିନେଗାର ଆଡ଼୍ କରିବେ, ତ ଦେଖିପାରୁଥିବେ ଗ୍ୟାସ୍ ମାନେ ଭିନେଗାର ଆଡ଼୍ କରିବାରେ କିଛି ସମୟ ପରେ ଆମର ପୁରା ଛେନା ଆଉ ପାଣି ଦୁଇଟା ସେପାରେଟ୍ ହେଇସାରିଲାଣି, ଆଉ ଛେନାକୁ ବେଶୀ ସମୟ ମାନେ ବଏଲ୍ କରିବେନି ଆଉ ପୁରା ସାଙ୍ଗେ ସାଙ୍ଗେ ତାକୁ ମାନେ ଛେନାକୁ କାଢ଼ି ନେବେ, ଷ୍ଟ୍ରେନ୍ କରିନେବେ। ତ ଷ୍ଟ୍ରେନ୍ କରିସାରିଲା ପରେ ଯେଉଁ ପାଣିଟା ଆପଣମାନଙ୍କୁ ବାହାରୁଛି ସେଇ ପାଣିରେ ଆପଣମାନେ ପରଟା ମାନେ ସେଇଟା ମୁଁ ଦେଖେନି ପାଣିଟାକୁ, ସେ ପାଣିରେ ଆପଣମାନେ ପରଟା କିମ୍ବା ତରକାରୀ ମଧ୍ୟ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ, ନିଶ୍ଚୟ ଘରେ ତାକୁ ଟ୍ରାଏ କରିବେ ଜମା ନ ପଡ଼ିକି। ତ ଦେଖନ୍ତୁ ମୁଁ ଏଇଠି ମାନେ ହାଲକା ମୋର ଉଷୁମ ଅଛି, ଛେନାର ମାନେ ପାଣିଟାକୁ ମୁଁ ଡ୍ରେନ୍ ମାନେ ଷ୍ଟ୍ରେନ୍ କରିସାରିଲା ପରେ ଛେନାଟାକୁ ମୁଁ ଏବେ କାଢ଼ି ସାରିଲିଣି, ହାଲକା ଟିକେ ଉଷୁମ ମୋର ଅଛି। ତ ସେଥିରେ ମୁଁ ଏବେ ଆଡ଼୍ କଲି ପ୍ରାୟ 1 ଚାମଚ ଆଉ 1/2 ଚାମଚ ଖଣ୍ଡେ ଏଥିରେ ମୁଁ ମଇଦା ଆଡ଼୍ କରୁଛି। ତ ମଇଦା ନ ଆଡ଼୍ କଲେ ବି ଆପଣମାନେ ଚଳିବ, ଟିକେ ବାଇଣ୍ଡିଂ ଲଗେଇବା ମାନେ ଟିକେ ବାଇଣ୍ଡିଂ ଆମର ମାନେ ରସଗୋଲାଟା ରହିବା ପାଇଁ ସେଥିରେ ମୁଁ ମଇଦା ଆଡ଼୍ କଲି, ଯାହାଦ୍ୱାରା ଆମର ପୁରା ମଇଦାଟା ମାନେ ମଇଦାଟା ପକେଇ ଚକଲେ ଆମ ରସଗୋଲାଟା ଜମାଇ ଫାଟିବନି, ପୁରା ବଢ଼ିଆ ସେ ପୁରା ପରଫେକ୍ଟ ହେବ। ତାପରେ ଏଥିରେ ମୁଁ ଭଲ ସ୍ମେଲ୍ ଆସିବା ପାଇଁ ଏଥିରେ ମୁଁ ଆଡ଼୍ କଲି ମାନେ 1-2 ଖଣ୍ଡେ ଗୁଜୁରାତିକୁ ଭସେଇ ତାର ଚୋପାକୁ କାଢ଼ିକି ଗୁଜୁରାତିକୁ ପାଉଡ଼ର ଆଡ଼୍ କଲି, ମାନେ କାର୍ଡାମମ୍ ପାଉଡ଼ର ବା ଗୁଜୁରାତିର ଗୁଣ୍ଡ ଆଡ଼୍ କଲି। ଗୁଜୁରାତିର ଗୁଣ୍ଡ ଆଡ଼୍ କରିସାରିଲା ପରେ ଆକୁ ଗୋଟେ ଭସେ ଗୋଟେ ପୁରା ହାତରେ ଭସେ ମୁଁ ଏବେ ଗୋଳେଇ ନେଉଛି, ଆଉ ପାପୁଲି ସାହାଯ୍ୟରେ ଭସେ ଆଗକୁ ପୁରା ଭସା ଗୋଟେ ସ୍ମୁଥଲି ଗୋଟେ ଡୋ ପ୍ରିପେୟାର କରିବା। ଯେତେ ଆମେ ଭସେ ଚକଡ଼ିବା ସେତେ ଆମ ରସଗୋଲା ବଢ଼ିଆ ସେ ପୁରା ମାନେ ବଢ଼ିଆ ସେ ପୁରା କୁକ୍ ହେବ, ବଢ଼ିଆ ସେ ପୁରା ରେଡ଼ି ହେବ। ତ ଆକୁ ମୁଁ ହାତ ପାପୁଲି ସାହାଯ୍ୟରେ ପ୍ରାୟ 10-12 ମିନିଟ୍ ଖଣ୍ଡେ ଦେଖିପାରୁଥିବେ କେମିତି ପ୍ରୋସେସ୍ରେ ପୁରା ଭସେ ଚକଡ଼ୁଛି, ସେମିତି ପ୍ରୋସେସ୍ରେ ଚକଡ଼ିବେ, ଯାହାଦ୍ୱାରା ଆମର ମାନେ ମୋ ଯେଉଁ
ସବୁକିଛିକୁ ଏମିତି ହାତ ପାପୁଲି ସାହାଯ୍ୟରେ ସବୁକିଛିକୁ ଭଲସେ ଏମିତି ଚକଡ଼ି ନେବା। ମୋର ହାଲକା ଟିକେ ଉଷୁମ ଥିଲା ତ ସେଥିପାଇଁ ରହି ରହି ମୁଁ ଚକଡ଼ୁଛି। ତ ସବୁକିଛିକୁ ଚକଡ଼ି ସାରିବା ପୁରା 10-12 ମିନିଟ୍ ଚକଡ଼ିବେ, ଯାହାଦ୍ୱାରା ଆମ ରସଗୋଲା ବହୁତ ବଢ଼ିଆସେ ପୁରା ଇଏ ହେବ। ଆଉ କିଛି ବି ଯେମିତି ଏମିତି ଚକଡ଼ିବା ଦ୍ୱାରା କିଛି ବି ଯେମିତି ଲଙ୍ଗସ୍ ମାନେ ରହିବନି, ଭଲସେ ପୁରା ସ୍ପ୍ରେଡ଼ ହେବ, ଭଲସେ ଚକଡ଼ି ହେବ। ପ୍ରାୟ 10-12 ମିନିଟ୍ ଚକଡ଼ିବେ, ଅଧିକ ସମୟ ଜମା ବି ଦରକାର ପଡ଼େନି। ତ ଏମିତି ଚକଡ଼ିବା ଦ୍ୱାରା ବହୁତ ବଢ଼ିଆସେ ପୁରା ଡୋ ପ୍ରିପେୟାର ହୁଏ। ତ ଦେଖନ୍ତୁ ମୋର 10-12 ମିନିଟ୍ ହେଇସାରିଲାଣି, ଆଉ କେତେ ବଢ଼ିଆସେ ମୋର ଡୋ ପ୍ରିପେୟାର ହେଇଛି। ଦେଖନ୍ତୁ ମୋ ହାତରେ ଆପଣମାନଙ୍କୁ ପାଖକୁ କ୍ରସ୍ କରି ଦେଖୁଛି, ଜମା ବି କିଛି ଲଙ୍ଗସ୍ ନାହିଁ, ପୁରା ବଢ଼ିଆସେ ପୁରା ଆମର ପରଫେକ୍ଟ ପ୍ରିପେୟାର ଆମେ ଚକଡ଼ିଛେ। ତ ଏମିତି ଚକଡ଼ିବା ନିହାତି ଦରକାର। ତ ଦେଖନ୍ତୁ ଭଲସେ ଆକୁ ଗୋଟେ ଗୋଲ ସେପ୍ ଦେଇଦେବି, ଆପଣ ଆକୁ ହାତରେ ହାଲକା ହାତରେ ଆକୁ ଯେମିତି ରସଗୋଲା ଯେମିତି ମାନେ ଗୋଲ ଗୋଲ ଥାଏ ସେତିକି ଅନୁସାରେ ମୁଁ ଏବେ ଗୋଲ ଗୋଲ ସେପ୍ ଆକାର ଦେଇଦେବି। ତ ହାଲକା ହାତରେ ନେଇ ଆକୁ ଭଲସେ ଗୋଲ କରିବେ, ଜମା ବି ଆକୁ ପ୍ରେସ୍ କରିବା ଦରକାର ନାହିଁ, ହାଲକା ହାତରେ ପୁରା ବଢ଼ିଆ ସେପ୍ରେ ହେଇଛି ଆମର ହେଇଯିବ। ମୋର ଏଇଠି ପାଖାପାଖି 1 ଲିଟର କ୍ଷୀରରେ 10-12 ରସଗୋଲା ରେଡି ହେଇଥିଲା। ଦେଖନ୍ତୁ ସବୁକିଛି ବଲ୍ କମେଇବେ, ସମାନ ସେପ୍ରେ ସବୁକିଛିକୁ ମାନେ ମାନେ ବଲ୍ ଆକାର ସେପ୍ ଦେଇଦେଉଛି। ଆକୁ ପୁଣି ହାଲକା ହାତରେ ଦେନ୍ ଭଲସେ ପୁରା ଗୋଲ କରିବି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ରେଡ଼ି ହେଲା ଆମର ବଲ୍, ଜମା ବି କିଛି କ୍ରାକ୍ ନାହିଁ, ବଢ଼ିଆ ସେ ପୁରା ରେଡ଼ି ହେଇଛି। ଏବେ ଏମିତି ଆମେ ମୁଁ ଏଇଠି ଏତିକି ବଲ୍ ସେପ୍ ଦେଲି କାରଣ ଏଇଠି ମାନେ ଚିନି ସିରାରେ ଆଡ଼୍ କଲା ପରେ ଆର ସାଇଜ୍ ଡବଲ୍ ହେଇଯିବ, ତ ସେଥିପାଇଁ ମୁଁ ଏତିକି ମାନେ ଏତିକି ମିଡ଼ିୟମ୍ ସାଇଜ୍ର ହିଁ ରସଗୋଲା ବଲ୍ସ ରେଡ଼ି କରିଛି। ତ ଦେଖନ୍ତୁ ତାପରେ ଦେନ୍ ଆମେ ଆସିଛି, ମୁଁ ଏଇଠି ଆସିଦେଇଛି ପାହାଡ଼ ରସଗୋଲା ବନେଇବା ପାଇଁ। ଏଠି ମୁଁ ପ୍ରାୟ ଗୋଟେ କଢ଼େଇରେ 3 ଚାମଚ ଖଣ୍ଡେ ସୁଗାର ଆଡ଼୍ କଲି ଟିକେ କାରାମେଲ୍ ହେବା ପାଇଁ, ଯାହାଦ୍ୱାରା ଆମ ମାର୍କେଟରେ ଯେମିତି ପୁରା ବ୍ରାଉନ୍ କଲର୍ ପୁରା ଯେମିତି ପାହାଡ଼ ରସଗୋଲା ମିଳେ ସେମିତି ପରଫେକ୍ଟ ମୁଁ ଆପଣମାନଙ୍କୁ ପାହାଡ଼ ରସଗୋଲା ବନେଇକି ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ ଆକୁ ପ୍ରାୟ ହାଇ ଫ୍ଲେମ୍ରେ ଭଲସେ ଗ୍ୟାସ୍ ଫ୍ଲେମ୍କୁ ହାଇ ହିଁ ରଖିବେ, ଆକୁ ଭଲସେ କାରାମେଲ୍ ହେବାକୁ ଦେବେ। ପ୍ରାୟ ଯେମିତି ଫେଣ ଯଦି ଆସିଯିବାର ଦେଖିବି ତ ଦେନ୍ ଆମେ ଜାଣିବେ ଯେ ପରଫେକ୍ଟ ଆମର ଚିନିଟା କାରାମେଲ୍ ହେଇଛି। କଣ୍ଟିନ୍ୟୁସଲି ଏମିତି ଗୋଳେଇବା ନିହାତି ଦରକାର, ନହେଲେ ଭଲସେ ଆମର ମାନେ ଚିନିଟା ବିଣ୍ଡା ଟାଇପ୍ର ହିଁ ରହିଯିବ, ଭଲସେ କାରାମେଲ୍ ହେବନି। ତ ଦେଖନ୍ତୁ ଭଲସେ ଆକୁ ଗୋଳେଇ ନେଲେ ଏବେ। ଦେଖନ୍ତୁ ଫେଣ ଆସିବା ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ସେ ଆମର କାରାମେଲ୍ ହେଇସାରିଲାଣି। ତାପରେ ଏଥିରେ ମୁଁ ଆଡ଼୍ କରିବି ଫୁଲ୍ 1 କପ୍ ଖଣ୍ଡେ, ଏଥିରେ ମୁଁ ପାଣି ଆଡ଼୍ କରିବି। ଯେବେ ବି ଆପଣମାନେ 1 କପ୍ ପାଣି ଆଡ଼୍ କରୁଛନ୍ତି ସେତେବେଳେ କେୟାରଫୁଲି ଆଡ଼୍ କରିବି, ନହେଲେ ଛିଟକିବାରେ ବହୁତ ଚାନ୍ସ ଅଛି। ତ ଦେଖନ୍ତୁ 1 କପ୍ ଖଣ୍ଡେ ଆଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ଦେନ୍ ଆଉ 4 କପ୍ ଖଣ୍ଡେ ପାଣି ଆଡ଼୍ କରିବି ଫୁଲ୍। ଏଇଠି ମୁଁ ଟୋଟାଲ୍ 5 କପ୍ ଖଣ୍ଡେ ଆଡ଼୍ କଲି। ଯେଉଁ କପ୍ରେ ମୁଁ ଚିନି ମାପିକି ନେବି ସେଇ କପ୍ରେ ହିଁ ମୁଁ ପାଣି ମାପୁଛି। ତ ଦେଖନ୍ତୁ ଚିନିଟା ମୁଁ ପରେ ଆପଣମାନଙ୍କୁ କହିବି କେତେ କପ୍ ମୁଁ ନେଇଛି ଚିନି। ତ ପ୍ରାୟ ଟୋଟାଲ୍ ମୁଁ ଏଠି 4 କପ୍ ଖଣ୍ଡେ ପାଣି ନେଇଛି, ଟୋଟାଲ୍ ସରି 4 କପ୍ ଏବେ ପାଣି ଆଡ଼୍ କଲି, ପୂର୍ବରୁ ମୁଁ 1 କପ୍ ଖଣ୍ଡେ ଆଡ଼୍ କରିଥିଲି, ଟୋଟାଲ୍ ଏଇଠି ମୁଁ 5 କପ୍ ଖଣ୍ଡେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ 2-3 ମାନେ ଗୁଜୁରାତିର ଗୁଣ୍ଡଟା ଗୁଜୁରାତିକୁ ଭଲସେ ମାନେ ଚୋପା ଛଡ଼େଇକି ଟିକେ ବଢ଼ିଆସେ ପକେଇଲି, ଯାହାଦ୍ୱାରା ବଢ଼ିଆସେ ପୁରା ସ୍ମେଲ୍ ଆସିବ। ତ ବଢ଼ିଆ ତାକୁ ପକେଇ ସାରିଲା ପରେ ଭଲସେ ହାଲକା ହାତରେ ଟିକେ ଗୋଳେଇ ନେବା। ତାପରେ ଏଠି ମୁଁ 2 କପ୍ ମାପିକି ପାଣି ନେଇଥିଲି ସେଇ ଫୁଲ୍ 1 କପ୍ ଖଣ୍ଡେ ଏଥିରେ ମୁଁ ଚିନି ଆଡ଼୍ କଲି। ତ ଚିନି ଆଡ଼୍ କରିସାରିଲା ପରେ ଆକୁ ହାଇ ଫ୍ଲେମ୍ରେ ଭଲସେ ଆକୁ ମାନେ ଚିନିଟାକୁ ହାଲକା ମାନେ ମେଲ୍ଟ ହେବାକୁ ଦେବା, ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ହାଇ ଫ୍ଲେମ୍ରେ ଭଲସେ ଆକୁ ମାନେ ବଏଲ୍ ଆସିବାକୁ ଦେବା। ତ ଦେଖନ୍ତୁ ଭଲସେ ଆକୁ ମିକ୍ସ ହେଲା ପରେ ଭଲସେ ଆମର ପୁରା ମାନେ ଚିନି ସିରାଟା ଭଲସେ ପୁରା ବଏଲ୍ ଆସିଗଲାଣି ହାଇ ଫ୍ଲେମ୍ରେ। ତାପରେ ଦେନ୍ ଏଥିରେ ଆମେ ଯେଉଁ ରସଗୋଲା ରେଡ଼ି କରି ରଖିଥିଲି ସେଇଟାକୁ ମୁଁ ଏବେ ଆଡ଼୍ କଲି। ତ ବେଶୀ ମାନେ ସବୁ ଜାଗାରେ ରସଗୋଲା ଆଡ଼୍ କରିବିନି, ଅଳ୍ପ ଟିକେ ରସଗୋଲା ଆଡ଼୍ କରିସାରିଲା ପରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବି 2-3 ମିନିଟ୍ ଖଣ୍ଡେ ଛାଡ଼ି ସାରିଲା ପରେ। ତାପରେ ଦେନ୍ ଆମେ ବାକି ରସଗୋଲାକୁ ମଧ୍ୟ ଆଡ଼୍ କରି ନେବା ଏଥିରେ। ସବୁକିଛି ରସଗୋଲାକୁ ଆଡ଼୍ କଲା ପରେ ଆକୁ କଭର୍ କରି ହାଇ ଫ୍ଲେମ୍ରେ 8 ମିନିଟ୍ ଖଣ୍ଡେ କୁକ୍ ହେବା ପାଇଁ ଦେବା। ତ 8 ମିନିଟ୍ କୁକ୍ ହେଇ ଆସିଲାଣି, ତ ଦେଖିପାରୁଥିବେ ସାଇଜ୍ ପୁରା ତାର ଡବଲ୍ ହେଇ ଆସିଲାଣି ରସଗୋଲାର। ଆକୁ ହାଲକା ହାତରେ ମୁଁ ଏପଟ ସେପଟ କରି ନେଉଛି, ଯାହାଦ୍ୱାରା ବଢ଼ିଆ ସେ ପୁରା
8 ମିନିଟ୍ ହେଇ ସାରିଲା ପରେ ହାଇ ଫ୍ଲେମ୍ରେ ପ୍ରାୟ 12 ମିନିଟ୍ ଆକୁ ମିଡିୟମ୍ ଫ୍ଲେମ୍ରେ ଭଲସେ ବଏଲ୍ ଆସିବା ପାଇଁ ଦେବା। ଆକୁ ଜମା ବି ଆଉ କଭର କରିବାନି। ତ ଦେଖନ୍ତୁ 12 ମିନିଟ୍ ଆମର ହେଇ ସାରିଲାଣି। ଆପଣ 12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେତେ ବଢ଼ିଆ ସେ ପରେ ଆମର ରେଡି ହେଇଛି। ଆଉ ସ୍ପଞ୍ଜି ମଧ୍ୟ ଅଛି। ଆକୁ ହାଲକା ହାତରେ ଏପଟ ସେପଟ କରିବେ, ନହେଲେ ରସଗୋଲା ଭାଙ୍ଗିଯିବାର ଆମର ବହୁତ ଚାନ୍ସ ଅଛି। ତ ଦେଖନ୍ତୁ ଆକୁ ଏବେ ପ୍ରାୟ ଏବେ ଏପଟ ସେପଟ କରି ନେଉଛି ମୁଁ। ତାପରେ ଆମେ ଏଠି ମିଡିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଆକୁ ୱିଦାଉଟ୍ କଭର କରି ଆକୁ 5 ମିନିଟ୍ ବଏଲ୍ ଆସିବା ପାଇଁ ଦେବା। ତ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ ବଢ଼ିଆ ସେ ପୁରା ଆମର ମାନେ ରସଗୋଲାଟା ପୁରା ତାର ସାଇଜ୍ରୁ ଆଗ ଅପେକ୍ଷା ସାଇଜ୍ ମଧ୍ୟ ଆହୁରି ଟିକେ ଡବଲ୍ ହେଇଯାଇଛି। ତ ଦେଖନ୍ତୁ 5 ମିନିଟ୍ ପାଇଁ ମିଡିୟମ୍ ଫ୍ଲେମ୍ରେ ମୁଁ ଏଇଠି ଆକୁ ଭଲସେ ଇଏ ହେଇସାରିଲା ପରେ ତାକୁ ଭଲସେ ମୁଁ ଥଣ୍ଡା ହେବା ପାଇଁ ଦେଲି କଭର କରିକି। ତ ଦେଖନ୍ତୁ ବଢ଼ିଆ ସେ ଆମର ରସ ମାନେ ପାହାଳ ରସଗୋଲା ରେଡ଼ି ହେଇସାରିଲାଣି। ତାପରେ ଏଦିନ ଆମେ ଏବେ ସର୍ଭ କରିନେବା। ମୁଁ ସବୁକିଛି ସର୍ଭିଂ ଏବେ ବାଉଲି ଏବେ କାଢ଼ି ନେଉଛି ରସଗୋଲାକୁ। ତ ଦେଖନ୍ତୁ ଆମର ବଢ଼ିଆ ସେ ପୁରା ସ୍ପଞ୍ଜି ଆଉ ଜୁସି ରସଗୋଲା ଏବେ ରେଡ଼ି ହେଇଗଲାଣି। ତ ତାପରେ ରସଗୋଲା ଆମର ଭଲସେ କୁକ୍ ହେଇଛି ନା ଆମେ କେମିତି ଜାଣିବା। ଗୋଟେ ତାଟିଆରେ ଫୁଲ୍ ଗୋଟେ ମାନେ ପାଣି ନେବେ, ସେଥିରେ ରସଗୋଲାକୁ ପକେଇବି। ରସଗୋଲା ଯଦି ପୁରା ଉପରକୁ ଉଠୁନି, ତଳେ ପୁରା ରହିଯାଉଛି, ଦବିକି ରହୁଛି, ଜାଣିବେ ଯେ ଆମର ରସଗୋଲା ବଢ଼ିଆ ସେ ପୁରା ପରଫେକ୍ଟ କୁକ୍ ହେଇଛି। ତ ଦେନ୍ ଆମ ରସଗୋଲା ବଢ଼ିଆ ସେ ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି ରସଗୋଲା ଭିତରେ ପାଖ କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଭିତର ଭାଗ ମଧ୍ୟ ରେଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଦୁଇଟା ମିଠା ରେସିପି ନିଶ୍ଚୟ ପସନ୍ଦ ଆସିବ। କେମିତି ଲାଗୁଛି, କ'ଣ ଲାଗୁଛି ନିଶ୍ଚୟ ମନେ ନିଶ୍ଚୟ ଘରେ ଆକୁ ପ୍ରିପେୟାର କରିବେ। ଆଉ ମୋ ସହିତ ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣେଇବେ। ତ ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ ଜଣେଇବେ। ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।